ଦୁଇ ଦଶନ୍ଧି ପୂର୍ବେ ଅର୍ଥାତ୍ 2001 ମାର୍ଚ୍ଚ 8 ତାରିଖରେ ଲାଗିଥିବା ଗୋଟିଏ ଚାରା ଆଜି ଏକ ବିରାଟ ଗଛରେ ପରିଣତ ହୋଇ 80 ଲକ୍ଷ ମା'ମାନଙ୍କ ପାଇଁ ଆଶାର ବୃକ୍ଷ ହୋଇପାରିଛି। ଏହି ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ସେହି କାହାଣୀ ହେଉଛି ଆମର ମିଶନ ଶକ୍ତି। ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମିଶନ ଶକ୍ତିକୁ ଭୂୟସୀ ପ୍ରଶଂସା କରିବା ସହ ଏହା ଆଗାମୀ ଦିନରେ କୋଟିଏ ମା'ମାନଙ୍କର ଏକ ବିରାଟ ଆନ୍ଦୋଳନ ହେବ ବୋଲି ଆଶା ପ୍ରକାଶ କରିବା ସହ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହରାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାରୁଆଗୁଡ଼ା ଗ୍ରାମରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ, ପ୍ରଗତି ପ୍ରଡ୍ୟୁସର ଗ୍ରୁପ, ଶ୍ରିୟା ମାଧବ ପ୍ରଡ୍ୟୁସର ଗ୍ରୁପ ଓ ନେତାଜୀ ସେବା ସଂଗଠନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ, ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ବିଡ଼ିଓ ପ୍ରସନ୍ନ କୁମାର ପଟେଲଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ଶିକ୍ଷାବିତ୍ ଏବଂ ବିଶିଷ୍ଟ ମହିଳା ସମାଜସେବୀ ପ୍ରମୁଖ ଯୋଗଦେଇ ଏହି ଉତ୍ସବରେ ମହିଳାମାନଙ୍କ ଦ୍ୱାରା ପ୍ରଯୋଜିତ ହେଉଥିବା ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ସଭା ଶେଷରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକଙ୍କ ଦ୍ୱାରା ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପରୁଆଗୁଡ଼ାଠାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯାହାକି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ତାଙ୍କର ହୋଇଛି। ବହୁତ ସଂଖ୍ୟାରେ ମାନେ ଯୋଗଦାନ କରିଛନ୍ତି, ସମସ୍ତେ ନିଜେ ନିଜେ ତାଙ୍କ ନିଜ ଖର୍ଚ୍ଚରେ ଆସିଛନ୍ତି, ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ତେଣୁ ଆଗାମୀ ଦିନରେ ମହିଳା ମାନେ ସଶକ୍ତି ହେବେ ଏବଂ ସମାଜର ଉନ୍ନତି ଦିଗରେ ସେମାନେ କାର୍ଯ୍ୟ କରିବେ। ସବୁବେଳେ ମାଆମାନେ ତାଙ୍କର ସମାଜ ଗଠନ ପ୍ରମୁଖ ଭୂମିକା ନେଇଥାନ୍ତି। ତେଣୁ ଆଜିର ଏହି ଦିବସରେ ମାଆମାନେ ଯେଉଁ କୁସଂସ୍କାର ସମାଜରେ ଚାଲିଯାଉଛି ସେହି କୁସଂସ୍କାରକୁ ଲୋପ କରିବା ପାଇଁ ସେମାନେ ଏକଜୁଟ ହୋଇକରି କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ପୁରୁଆଗୁଡ଼ାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ପ୍ରାୟ 1000ରୁ ଉର୍ଦ୍ଧ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ 2ଟି ଗ୍ରୁପ୍ ମାଧ୍ୟମରେ ଯେଉଁ ଅର୍ଗାନାଇଜ୍ କରାଯାଇଛି ମହିଳାମାନଙ୍କୁ ସଶକ୍ତି କରିବା ପାଇଁ, ମହିଳାମାନଙ୍କୁ ରୋଜଗାର ଯୋଗାଇବା ପାଇଁ, ଏଥିରେ ଏହା ଭୂୟସୀ ପ୍ରଶଂସନୀୟ କାର୍ଯ୍ୟ ଅଟେ। ବହୁତ ଖୁସିର କଥା, ମାଆମାନେ ଏନକରେଜ୍ ହେଇକି ବିଭିନ୍ନ ପ୍ରକାର ଏଠି ପ୍ରଡ଼କ୍ଟ ରଖିଛନ୍ତି ଏବଂ ତାଙ୍କ ରୋଜଗାର ବଢ଼େଇବାର ଯେଉଁ ପନ୍ଥା ଆଗକୁ ନେଉଛନ୍ତି। ନିଶ୍ଚିତ ଭାବରେ ଆମର କଳାହାଣ୍ଡି ତଥା କଲମପୁର ବ୍ଲକର ଗୋଟେ ଉନ୍ନତିର ପାହାଚ ଚଢ଼ିବ ମୁଁ ଆଶା ରଖୁଛି। ଆଗାମୀ ଦିନରେ ଆମର ମଧ୍ୟ MLA ଭାବରେ ଭୂମିକା ରହିବ। ମୋର ତ ବହୁତ ଇଚ୍ଛା ଲୋକଙ୍କର ରୋଜଗାର, ଆର୍ଥିକ ସ୍ୱଚ୍ଛଳତା ବଢ଼ୁ। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।